ଦେଇଛନ୍ତି ଜୁଇ ନାନୀ ପାଣି ଅଛି ଜଳ ଫୁଟି ପଡ଼ିଛି ସେ ଡରିବ ମ ଦେଖା ନା ଏଡ଼େ ବଡ଼ ଜିନିଷଟେ ଡରିବ ସେ ଲାଗେ ତମ ବାପା ପିଇବ ତା ମା ପିଇବ ସେ ବଡ଼ ହଉ କା ତୋ ବାପା ହେଇଯାଏ ତୋ ବାପାର ଅଧା ଭାତ ହେଲେ ତାର ଦିନ ବଢ଼ିବ ଫୁଲ ଭାତ ନାଇଁ ଏଇଟା ତା ବାପା ପାଇଁ ନାଇଁ ତା ବାପା ପିନ୍ଧିବ ଚୁଡ଼ି ପିନ୍ଧି ନା ତୁ ପିନ୍ଧିବ ନାଇଁ ବେକାରୀ ଲଗେଇବ ପିନ୍ଧିବ ହଁ ତା ବାପା ପିନ୍ଧିବ ନାଇଁ ଏଇଟା ଖାଇଲେ ଚଳିବ ଲଗେଇଲେ ବି ଚଳିବ ଅମୃତଭଣ୍ଡା ସାବୁନ ମୁଣ୍ଡ ଲଗେଇବ ତାହେଲେ କ୍ୟାପ୍ ତା ବାପା ମୁଣ୍ଡ ଲଗେଇବ କଙ୍କଡ଼ା କ୍ଲିପ୍ କଙ୍କଡ଼ା କ୍ଲିପ୍ ନହେଲେ ଦେହରେ ମାରି ପକେଇ ଦେଖେଇଲାଣି ହାତ ଏଇଠି ଆଉ ଏଇଠି ହାତ ଦେଖ ନାଇଁ ବସାନି ଝିଅକୁ ବସି ନାଇଁ ଏଇଟା ଉଠରେ କ'ଣ ଲଗେଇବ ମୁଁ ହାତ ଲଗେଇବ ଉଠରେ କ'ଣ ଲଗେଇବ ବେଶୀ ବୁଢ଼ୀ ମଙ୍ଗଳସୂତ୍ର ମୁଁ ବାଛୁ ପାଛି ବୁଢ଼ୀ ବୁଢ଼ୀ ମଙ୍ଗଳସୂତ୍ର ନାଇଁ ଝିଅ ବାପା ପିନ୍ଧିବ ଭଲ ବାପା ପିନ୍ଧିବ ନା ବଢ଼ିଆ ବାପା ପାଞ୍ଚ ମିନିଟ୍ ହେଇଗଲା ବଡ଼ ସରପ୍ରାଇଜ୍ ଅଛି କାଲି ବାହାରିବ ଦର୍ପଣ ଦରକାର ପଡ଼ିବ ଦାନ୍ତ ନାହିଁ ଦାନ୍ତ ନାହିଁ ବଡ଼ ଦାମୀ ସାଧା ମତେ ଝାଡ଼ା
କହୁଛନ୍ତି କି ଖାଇଲେ ପୁଣି ଖରାପ ହେଇଗଲା। ଆପଣମାନେ ବି ନିହାତି ଏମିତି ବସିଲେ। ପେଟ ସଫା କରି ଏଇଟା ପଚାର। ଯଦି ଥିବ ବୋଲେ ଏଇଟା ପିଇବା ପାଇଁ ନାନୀ ଆଣିଛନ୍ତି। ଭଲିବଲ ଖେଳିବା ପାଇଁ ଝିଅର ବାପା। ଯାହା ପାଖ ଟଣା ଗଳି ଯାଇଥିଲି ତା ଦେହ ତ ପହଁବ ବାନ୍ଧ ଦେହ ପଡ଼ିବ ପହଁବି ଶୁଅ ପିନ୍ଧିଲେ ତ ଲଡ଼ା ଲଡ଼ା ହବ ନା ଆଉ କହୁନ। ଦେହ ପଡ଼ିବ ପହଁବ ବାନ୍ଧ ପାଟ ପହଁବ ପହଁବ ଏଇଟା ହଉଛି ଦେଖ କିଛି